ନିର୍ବାଚନ ତ ହେବ ସେଥିରେ କିଛି ଦ୍ୱିମତ ନାହିଁ। ବଟ୍ ଯେଉଁ ସମୟରେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ଏବଂ ବାତ୍ୟା ପରିସ୍ଥିତିରୁ କୋଷ୍ଟାଲ ଓଡ଼ିଶା 16 ଜିଲ୍ଲା ଯେଉଁଟା ଏଫେକ୍ଟେଡ଼ ହୋଇଥିଲା ସେ ଜିଲ୍ଲାମାନଙ୍କ ଲୋକ ଉଭରି ପାରିନାହାନ୍ତି। ସେ ସମୟରେ ଇଲେକ୍ସନ୍ର ଘୋଷଣା କରିବାଟା ତାର ଗୋଟେ ମାତ୍ର କାରଣ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ CBI ତଦନ୍ତକୁ ନେଇକରି ତଲାବିରା ମାଇନ୍ସର ଇସ୍ୟୁକୁ ନେଇକରି ଯେଉଁ ଭୟଟା ତାଙ୍କ ଭିତରେ ଅଛି, ସେ କାରଣରୁ ଏଇଟାକୁ ଲୋକଙ୍କ ଅଟେନସନ୍କୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ନିର୍ବାଚନର ଘୋଷଣାଟା କରାଯାଇଛି।